ବେଗର ସୂତ୍ର କ'ଣ ମାସ୍ ଇଣ୍ଟୁ ଭେଲୋସିଟି। ଦେଖ ପ୍ରତ୍ୟେକର ମାସ୍ ସବୁ ସମାନ ଅଛି, ମୁଁ କ'ଣ କରିବି ଦେଖ କନଜରଭେସନ ମୁମେଣ୍ଟମ୍ କହୁଛି କ'ଣ, କଲିଜନ ପୂର୍ବରୁ ମୋଟ ସମ୍ବେଗ ଯେତିକି ଥିଲା କଲିଜନ ପରେ ସେତିକି ହେବ। ଓକେ, ବର୍ତ୍ତମାନ ମୁଁ କ'ଣ ଦେଖ ଗୋଟେ ବଲ୍କୁ ଉଠିଲି ହେଲା, ଗୋଟେ ବଲ୍କୁ ଉଠିକି ଛାଡ଼ିବି, କେତେଟା ବଲ୍ ବାହାରିବ ଦେଖି ରହିଥ, ଗୋଟେ ବାହାରୁଛୁ ନା, ମାନେ ଏୟାର ମାସ୍ ଇଣ୍ଟୁ ଭେଲୋସିଟି, ତାର ମାସ୍ ଇଣ୍ଟୁ ଭେଲୋସିଟି, ମାନେ ଇଏ ଯେତିକି ସମ୍ବେଗ ଯାଉଛି ସେଇ ସମ୍ବେଗରେ ସେଠି ବାହାରୁଛି। ଓକେ, ଦେଖ ମୁଁ ଯଦି ଦୁଇଟା ବାହାର କରୁଛି, ଦୁଇଟା ଦୁଇଟା ହେଲେ କ'ଣ ହେଉଛି ଦେଖିବ, ଧୀରେ ସ୍ଥିର ରଖିଦେବା ଆଜ୍ଞା। ଓକେ, ତାପରେ ଦୁଇଟା ନବା, ଦୁଇଟା ନାହିଁ ଦେଖ, ଦୁଇଟା ବାହାରିଲେ ଦେଖିଲା ନାହିଁ, ଯଦି ତିନିଟା ଉଠିବା ସବୁ ପଳେଇବ, ତିନିଟା ଯିବ ଏପାଖ ସେପାଖ ହେଉଛି, ଚାରିଟା ଯିବ ବି ପାଞ୍ଚଟା ନେଇ ପଳେଇବ, କ'ଣ ହେଲା, ଏଇଟା କିଛି ହେବନି ଆଉ କ'ଣ।